ସାର୍ ଏବେ ଯେଉଁ କରୋନା ଭାଇରସ୍ ବାହାରିଛି ତାର ସାର୍ ପ୍ରିଭେନ୍ସନ୍ ସାର୍ କ'ଣ ଆମେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା ସେ ବିଷୟରେ କେମିତି ସାର୍ କୁହନ୍ତୁ ବଞ୍ଚିବାକୁ ଟିକେ। ହବ ହଁ ଆମକୁ ବଞ୍ଚିବାକୁ କେମିତି ବଞ୍ଚିବାକୁ ହବ? ପଡ଼ିବ ଆଜ୍ଞା ନାଇଁ କି? ଆଜ୍ଞା ଆଉ କରୋନା ଭାଇରସର ଉପର ଗୋଟେ କଭର ଅଛି, ତାକୁ ଲିପିଡ୍ ଲେୟାର କହନ୍ତି। ଆଜ୍ଞା ସେ ଲେୟାରଟା ପ୍ରୋଟିନ୍ରେ ତିଆରି, ଲିପିଡ୍ ପ୍ରୋଟିନ୍। ଆଜ୍ଞା ଆପଣଙ୍କର ସୁଗାରଟା ଯେମିତି ୱାଟର ସଲ୍ୟୁବୁଲ୍, ଆଜ୍ଞା ସଲ୍ଟ ୱାଟର ସଲ୍ୟୁବୁଲ୍, ସେମିତି ଲିପିଡ୍ ପ୍ରୋଟିନ୍ଟା ଫ୍ୟାଟ୍ ସଲ୍ୟୁବୁଲ୍। ଆଜ୍ଞା ଆମର ସବୁ ତେଲରେ ଫ୍ୟାଟ୍ ଅଛି, ନଡ଼ିଆ ତେଲ, ସୋରିଷ ତେଲ, ଖାଇବା ତେଲ, ସବୁଥିରେ ଫ୍ୟାଟ୍ ରହିଛି। କିନ୍ତୁ କିରୋସିନି, ଡିଜେଲ, ପେଟ୍ରୋଲରେ ଫ୍ୟାଟ୍ ନାହିଁ। ଆଉ ଯଦି ଏଇ ଫ୍ୟାଟ୍କୁ ଭାଇରସଟା ଲାଗିଲା ତାହେଲେ ତାର ଉପର କଭରଟା ମେଲ୍ଟ ହେଇଯିବ ଆଉ ଭାଇରସଟା ମରିଯିବ। ସେଥିପାଇଁ ଘରୁ ବାହାରିଲା ମାତ୍ରେ ଦୁଇ ନାକ ପୁଡ଼ାରେ ଆଙ୍ଗୁଳି ପୂରେଇକି ସୋରିଷ ତେଲ ଭଲକି ଲଗେଇ ଦେବା ଦରକାର। ଆଚ୍ଛା ଆଚ୍ଛା ଦେଲେ ଯେତେବେଳେ ଭାଇରସଟା ଆସିକି ଲାଗିଗଲା ୱାଲ୍ ଦେହରେ, ନାଜଲ ୱାଲ୍ରେ ଲାଗିଲା, ତାର କଭରଟା ନଷ୍ଟ ହେଇଯିବ, ଭାଇରସଟା ମରିଯିବ। ଆଚ୍ଛା ଆଚ୍ଛା କାନରେ ବି ଲଗେଇବ, ନାକରେ ଦୁଇ ନାକରେ ଲଗେଇବ, ଯେତିକି ଫାଙ୍କା ରହୁଛି ଦେହ ଆଜ୍ଞା ନଡ଼ିଆ ତେଲ ଲଗେଇବ। ଆଚ୍ଛା ଏଠୁ ଆଚ୍ଛା ଆମେ ସୁରକ୍ଷିତ ହେଇଗଲୁ। ଆଉ ଜୋତା ଫୁଲ୍ ସୋଜ୍ ପିନ୍ଧିବ, ଫୁଲ୍ ଯଦି ସୁଜ୍ ହାଫ୍ ପିନ୍ଧିଲ ଗୋଡ଼ରେ ପାଦରେ ବି ନଡ଼ିଆ ତେଲ ଲଗେଇଦେବ, ଓକେ ଚୁଟିରେ ସୋରିଷ ତେଲ ଲାଗିଲା, ଆଚ୍ଛା ଟୋପି ୟୁଜ୍ କରିବା ଉଚିତ। ଏଇଟା ହେଲା କଭର। ଆଜ୍ଞା ଦ୍ୱିତୀୟ କଥା ହେଉଛି ଆମେ କେତେବେଳେ ବି ଚାହା ପିଉଛେ, ମାସ୍କ ଖୋଲା ହେଉଛି, ସେହି ସମୟରେ ଏୟାରରେ ଆସିଗଲା କରୋନା ଭାଇରସ୍, ଆଜ୍ଞା ଆସିକି ରେସ୍ପିରେସନ୍କୁ ଚାଲିଗଲା। ଆଜ୍ଞା ସେ କୌଣସି ଚୁଟି ଦେହରେ ଲାଗିଲାନି, ୱାଲ୍ ଦେହରେ ଲାଗିଲାନି, ଠିକ୍ ଅଛି। ଆଜ୍ଞା ତ ଯେତେବେଳେ ଲାଗିଲାନି ସେ ରେସ୍ପିରେସନ୍ରେ ଏକାଥରେ ବ୍ରୋଙ୍କସ୍କୁ ପଳେଇଲା। ବ୍ରୋଙ୍କସ୍ ମାନେ ଲଙ୍ଗସ୍, ଆମର ଯେଉଁଟା ଫୁସ୍ଫୁସ୍ ଅଛି, ଆଜ୍ଞା ତା ଫୁସ୍ଫୁସ୍କୁ ପଳେଇଲା। ଫୁସ୍ଫୁସ୍ରେ ଯାଇକି ସେଠି ଟେମ୍ପରେଚର୍ ଭଲ, ସେଟା 8ରୁ 10 ଡିଗ୍ରୀ ଟେମ୍ପରେଚର୍, ଇଏ ତ 8ରୁ 11 ଡିଗ୍ରୀ ଟେମ୍ପରେଚର୍ରେ ବଞ୍ଚି ରହେ, ତେଣୁ ସେ ସେଠି ବଞ୍ଚିକି ରହିଲା। ତେଣୁ ଏଇଠି ବି ଭଗବାନ ରାସ୍ତା ରଖିଛନ୍ତି ଯେ ସେ ଭାଇରସଟାକୁ ଆମେ ମାରିଦେଇ ପାରିବା। ସେଇଟାକୁ ଆମର ଗୋଟେ ଥେରାପି ଅଛି, ଭେପରାଇଜେସନ୍। ପାଣି 100 ଡିଗ୍ରୀ ଟେମ୍ପରେଚର୍ରେ ଭେପର ହୁଏ, ବାଷ୍ପ ହେଇଯାଏ। ବାଷ୍ପ ହୁଏ। ତ ସେ ବାଷ୍ପରେ 50 ଡିଗ୍ରୀ ଟେମ୍ପରେଚର୍ ରହେ। ତାକୁ ଯଦି ଆମେ ନାକ ଭିତରକୁ ଆଣିବା 30 ଡିଗ୍ରୀ ଟେମ୍ପରେଚର୍ ହେବ। ସିଏ ଯେତେବେଳେ ଫୁସ୍ଫୁସ୍ ଭିତରକୁ ଯିବ ସେତେବେଳେ 18 ଡିଗ୍ରୀରୁ 20 ଡିଗ୍ରୀ ଟେମ୍ପରେଚର୍ ରହିବ। ସେଇଠି ଭାଇରସଟା ମରିଯିବ। ତେଣୁ ଦିନ ଯାକ ବୁଲିଲ, ଭାଇରସ୍ କିଛି ପଶିଛି, ଆସିଲ, ଭେପର ଭାପନ ନେଲ, ନେବ ଭେପର ନେଲା ପରେ ଭାଇରସଟା ମରିଗଲା। ଆଉ କିଛି ଧର ରହିଗଲା, ପୁଣି ସକାଳେ ନେଲ, ସେ କେହି ବାଟେ ଆଉ ରକ୍ଷା ପାଇବନି, ମରିବାକୁ ବାଧ୍ୟ। ତେଣୁ ଦୁଇଟା ଜିନିଷ ହେଲା, ଗୋଟେ ହେଲା ତେଲର ୟୁଜ୍ କରିବ, ଆଉ ଗୋଟେ ହେଲା ବାଷ୍ପର ୟୁଜ୍ କରିବ। ଆଉ ଗୋଟେ କହିଛି ଯେଟାକି ଗ୍ରୋସରୀ ଆଣିକି 12 ଘଣ୍ଟା ରଖିବ, 12 ଘଣ୍ଟା ପରେ ଭାଇରସଟା ମରିଗଲା ପରେ ତାକୁ ୟୁଜ୍ କରିବ। ଆଚ୍ଛା ତେବେ ଆଉ ଗୋଟେ ଜିନିଷ ରହିଛି ଯେଉଁଟା ହେଉଛି ପରିବା। କରୋନା ପେସେଣ୍ଟ ତ ବହୁତ ହେଇଗଲେଣି, ପରିବା ନିଶ୍ଚୟ ମାର୍କେଟକୁ ଯାଉଛନ୍ତି, ଆଜ୍ଞା ପରିବା ବାଛୁଛନ୍ତି, ସେମାନେ ନାକରେ ଆଙ୍ଗୁଳି ଲଗେଇଥିବେ, କାନରେ ଆଙ୍ଗୁଳି ପୂରେଇଥିବେ, ତାଙ୍କ ତ ଟିଓରରେ ବି ବାହାରି ଆସିବ। ଆଜ୍ଞା ତ ତେଣୁ ହାତରେ ତାଙ୍କର ଲାଗିଛି, ସେ ଟଚ୍ କଲେ ପରିବାକୁ, ତୁମେ ସେ ପରିବାକୁ ବି ନେଇ ଆସିବ, ଆଜ୍ଞା ନେଇ ଆସିକି ଘରେ ଧୋଇଦେଲେ ସେ ଯିବନି, କାରଣ ଫ୍ୟାଟ୍ ଅଛି, ସେଟା ଲିପିଡ୍ ଫ୍ୟାଟ୍, ଆଜ୍ଞା ପାଣିରେ ଧୋଇଲେ ଯିବ ନାହିଁ, ସେ ଫ୍ୟାଟ୍ ସଲ୍ୟୁବୁଲ୍। ଲିପିଡ୍ ପ୍ରୋଟିନ୍ ସେଟା ଫ୍ୟାଟ୍ ସଲ୍ୟୁବୁଲ୍, ପାଣିରେ ଯିବ ନାହିଁ। ଆଜ୍ଞା ତେଣୁ ତାକୁ ମାରିବାକୁ ହେବ। ମରେ ଆଉ କେଉଁଥିରେ, ଆମେ ଗୋଟେ ଜାଣିଲୁ ଫ୍ୟାଟ୍ରେ ମରିବ, ଟେମ୍ପରେଚର୍ରେ ମରିବ, ଆଉ ଗୋଟେ ଜିନିଷରେ ବି ମରେ। ସେଟା ହେଉଛି ଆମେ ଯେଉଁ ସ୍ପ୍ରେ କରୁଛୁ, ସବୁ ସାନିଟାଇଜ୍ କରୁଛୁ, ଆଜ୍ଞା ସେଟା ହେଉଛି ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍, ଆଜ୍ଞା ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍। ଆଜ୍ଞା ତା ଭାଇ ଅଛନ୍ତି, ତା ଭାଇ ହେଲେ ସୋଡ଼ିୟମ୍ ବାଇକାର୍ବୋନେଟ୍, ଖାଇବା ସୋଡ଼ା। ଆଜ୍ଞା ଖାଇବା ସୋଡ଼ାରେ ୱାଟର୍ କରିକି ମିଶ୍ରଣ କରିକି ଯଦି ଭାଇରସ୍ ମିଶାଯିବ, ଭାଇରସ୍ ମରିଯିବ ସେଠି। ଆଜ୍ଞା ତେଣୁ ଆମେ ବାଲ୍ଟିଏ ପାଣି ନେଲେ, ଅଧା ବାଲ୍ଟି ପାଣି ନେଲେ, ନେଇକି ଖାଇବା ସୋଡ଼ା ଗୋଟେ ଚାମଚ ଗୋଳେଇ ଦେଲେ, ଗୋଳେଇକି ସବୁ ପରିବା ତା ଭିତରେ ପକାଇଲେ, ପକାଇକି 2 ମିନିଟ୍ ଗୋଳେଇଲା ପରେ ଭାଇରସଟା ନଷ୍ଟ ହେଇଯିବ। ନଷ୍ଟ ହେଇଯିବ। ଆଚ୍ଛା ଆଚ୍ଛା ନଷ୍ଟ ହେଲା ପରେ ପୁଣି ତାକୁ ସାଧା ପାଣିରେ ଧୋଇକିରି ପରିବାଟାକୁ ଘର ଭିତରକୁ ନେବେ। ଆଚ୍ଛା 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 ଠିକ୍ ଅଛି। ଏତିକି ବର୍ତ୍ତମାନ 3ଟା 4ଟା ଟ୍ରିପ୍ସ କହିଲି। ଆଜ୍ଞା ଆଜ୍ଞା ଥ୍ୟାଙ୍କ ୟୁ ସାର୍। ଛାଡ଼ ଗୋଟେ